Govinda Gokula Nanda Gopala Gopi Ballabha Govardhanam Dharam Dhira Tang Bande He Gomati Priya Guru Govindaya Namaha. Priya Bhakta Bandhu, Priya Darshaka Bandhu, पवित्र साधु बाणीर ए पावन परिसर को आपण मानको स्वागत आज्ञा आजिर साधु बाणी रे आमे जो पदटी नैचु दुख गु मन सुख प्राय निश्चय होइब विजय जे दुख को सुख भलिया मणे दुख को सुख बोली भाबे तार शेष रे विजय होबाटा निश्चित जते दुख आसु सब दुख गुडा को सुख बोली जे भाबी निए एवं दुख को साथी करी निए शेष रे तार ही विजय हेथाय भांगी पडंतु नि आज्ञा दुख रे एवं अति संपद रे नहबु चतर अति विपद रे नहबु कातर तेब सिना भल मनीष ए मु काही के कथा कहली ज्ञानी मंडली विचार करंतु आज्ञा गोटे सुंदर कथा जी आपण मानक पाखरे कहबी देवता मनीषंक भितरे प्रभेद कौन देखंतु सूर्य आकाश रे प्रत्येक दिन पूर्व रु पश्चिम को जाउचंती जो सूर्य वेद वाक्य कहे वेद रे लेखा अछि ओम आकृष्टेनम रजस वर्तमानो निवेशयन मूर्तमर्तं च हिरण्येन सवितारथेन देवो याति भुवनानि पश्यन् वेदरे आउ गोटे मंत्र अछि ओम जवाकुसुम संकाशम कश्यपेयं महाद्युति धन्त्वारि सर्व पाप घ्नम प्राणतोस्मिन् दिवाकर सूर्य देवता हे सूर्य सहस्रांशु तेज रास हो जगतपते ए सूर्यंकर परिवार रो कथा घर रो कथा सूर्यंकर उटे अति सुंदरी झियोटिए थिला ए झियोटी रो ना तपती भारी सुंदरी भारी गुणवती ए तपती दिने मर्त्यपुर को बुलिबा को आसीथिला पवित्र जाह्नवी नदी गंगा नदी रे स्नान करिवो बुलिबा को आसीथिला बुलुपछि तपति एमति बुलु बुलु स्नान करी बुलु बुलु मर्त्यपुर रो बासना भलो आनंद लागुचि जंगल रे सब बुलुचि सूर्यंक कन्या तपति बुलु बुलु जणे युवकंकु देखिला ए युवक जणक राजा तांकर ना राजा संबरण ये युवकंक रूपरे एते मुग्ध हेगला ए झियो मने मने सिद्धांत कला ए युवक को ही मु विवाह करिबी किंतु तपति होउची देवकन्या संबरण होउचंती मर्त्यर मानव जेतबेले विवाह करिबा को मनस्थ कला तपति निकट को गला देखला हे राजा अपन जने राजा ना हां आपण को ना ना मो ना संबरण जानिचंती मु किए संबरण कहले नाही मु होची सूर्यंक कन्या मो ना तपति आ मु चाहे आपण मते विवाह करंतु ये संबरण मध्य भारी धैर्यशील भारी धैर्यवान राजा कहले देखंतु संबरण बुझेले तमे होच देवकन्या मु मर्त्यर मानव देवता मनीषंक भितरे मिलनटा असंभव काई असंभव काई कि असंभव तपति बुझेला प्रीति न मानई जाति सजनिल प्रीति न लोडई पद नाही प्रीति केबे जाति ठौराएनी स्थान काल पात्र विचार न रहे पी देले प्रीति मद सुण आमे जो प्रेम करबा को जाउचंती एतिरे जाति नाही
ତମେ ପୁରୁଷ ମୁଁ ସ୍ତ୍ରୀ ବାସ୍ ଜାତି କାହିଁ ଖୋଜୁଛ ତମେ ମଣିଷ ମୁଁ ଦେବତା କାହିଁ ଏ କଥା ବୁଝୁଛ ସମ୍ବରଣ କଲେ ନାଇଁ ଏଇଟା ଠିକ୍ ହେବନି ଗୋଟାଏ କାମ କର ମୁଁ ମଧ୍ୟ ତୁମକୁ ପାଇବାକୁ ଚାହେଁ ସମ୍ବରଣ କହିଲେ କାରଣ ତୁମେ ବହୁତ ସୁନ୍ଦରୀ ଏବଂ ଗୁଣବତୀ ଗୋଟାଏ କାମ କର କାହିଁକି ଏତେ ଆଡ଼କୁ ଆମେ ଯିବା ତୁମେ ଯାଅ ତୁମ ବାପା ହେଉଛନ୍ତି ସୂର୍ଯ୍ୟ ଦେବତା ତୁମ ବାପାଙ୍କୁ ପଚାର ତୁମ ବାପା ଯଦି ହଁ କହିଦେବେ ତାହେଲେ ମୋର କୌଣସି ଆପତ୍ତି ନାହିଁ ମୁଁ ତୁମକୁ ଗ୍ରହଣ କରିନେବି ଏବଂ ଶାନ୍ତିରେ ଆମ ଜୀବନ କଟିଯିବ ହେଲା ଯା ତପତି ଫେରିଲା ଯେତେବେଳେ ଫେରିଲା ସ୍ୱର୍ଗକୁ ବାପା ସୂର୍ଯ୍ୟ ଦେବତା ମା ଛାୟା ଦେବୀ ସମସ୍ତେ ଅଛନ୍ତି ତପତି ଠିଆ ହୋଇକି କହିଲା ବାବା ମା ମୋର ଗୋଟିଏ ଛୋଟିଆ ଅନୁରୋଧ ରକ୍ଷା କରିବ କ'ଣ ତପତି ଏଇଠି କହିଲା ଆପଣମାନେ ମୋ ବିବାହ ପାଇଁ ବ୍ୟସ୍ତ ହେଉଛନ୍ତି ଚିନ୍ତିତ ହେଉଛନ୍ତି କାହା ସହିତ ମୋର ବିବାହ ଦେବେ ଗୋଟେ କଥା କହୁଛି ବାବା ମର୍ତ୍ତ୍ୟପୁରର ଜଣେ ରାଜା ମୁଁ ଯାଇଥିଲି ଗଙ୍ଗା ନଦୀକୁ ସ୍ନାନ କରିବାକୁ ତ ଏ ଗଙ୍ଗା ନଦୀରେ ସ୍ନାନ କରିବା ପରେ ମର୍ତ୍ତ୍ୟପୁରର ଗୋଟିଏ ରାଜା ତାଙ୍କ ନାଁ ସମ୍ବରଣ ଭାରି ସୁନ୍ଦର ସୁଶୀଳ ଗୁଣବାନ ମୁଁ ମନସ୍ଥ କରିଛି ତାଙ୍କୁ ହି ବିବାହ କରିବି ସୂର୍ଯ୍ୟ ଅନେଇଲେ କ'ଣ କହିଲୁ ମର୍ତ୍ତ୍ୟର ମାନବକୁ ମଣିଷକୁ ତୁ ବା ହବୁ ହଁ ବାପା ଅସୁବିଧା କ'ଣ ହେଲା ମୁଁ ତ ନାରୀ ସିଏ ପୁରୁଷ ଅସୁବିଧା କ'ଣ ହେଲା କହିଲେ ନାଇଁ ରେ ମା ତୁ ଜାଣିନୁ ସୂର୍ଯ୍ୟ ବୁଝେଇଲେ କହିଲେ ଶୁଣ ମା ତୁ ଜାଣିନୁ ତୁ ଯଦି ମର୍ତ୍ତ୍ୟର ମାନବକୁ ବିବାହ କରୁନା ଏ ଦେବତାମାନେ କେହି ସହିପାରିବେନି ଦେବତାମାନେ ତୋ ଶତ୍ରୁ ହେଇଯିବେ ତୋ ସହିତ ଅହନ୍ତା କରିବେ ନାନା ବିପଦରେ ତୋତେ ପକେଇବେ ତୁ ସହିପାରିବୁ ଟି ମା ମୋ କଥା ମାନ ସେ କାମ କରନି କରନି ସେ କାମ ଶୁଣ ଆଉ ଦେବତାମାନେ ଯାହାର ବୈର ହୁଅନ୍ତି ଯାହାର ଶତ୍ରୁ ହୁଅନ୍ତି ସେ ବହୁତ ବିପଦରେ ପଡ଼େ ରେ ମା ମୁଁ ଚାହୁଁନି କେବେ ମୋ ଝିଅ ବିପଦର ସାମ୍ନା କରୁ ମୁଁ ଚାହୁଁନି କେବେ ମୋ ଝିଅ ଅଶାନ୍ତିରେ ରହୁ ମାନ ମୋ କଥା ମା ମଧ୍ୟ ବୁଝେଇଲା ବାପା ବୁଝେଇଲେ ତପତି କିଛି କହିଲାନି ନୀରବ ରହିଲା କିନ୍ତୁ ତା ପରଦିନ ସ୍ୱର୍ଗ ଛାଡ଼ିକି ପୁଣି ମର୍ତ୍ତ୍ୟକୁ ଚାଲି ଆସିଲା ସମ୍ବରଣଙ୍କ ପାଖରେ ପହଞ୍ଚିଲା ସମ୍ବରଣ ଅନେଇଲେ ତପତି କ'ଣ ବାପା ମାଙ୍କୁ କହିକି ଆସିଲ ତପତି ଏଇଠି ମିଛ କଥା ପଦେ କହିଲା ହେ ରାଜନ ମୋ ବାବା ମୋ ମା ରାଜି ହେଲେ ଆପଣଙ୍କ ସହିତ ବିବାହ ଦେବା ପାଇଁ ଆପଣ ମୋତେ ଗ୍ରହଣ କରନ୍ତୁ ସ୍ୱର୍ଗକୁ ତ ଆପଣ ଯାଇପାରିବେନି ମୁଁ ଆସିଛି ଏଇଠୁ ଆମର ଗାନ୍ଧର୍ବ ରୀତିରେ ବିବାହ ହେଇଯାଉ ସେଇଆ ହିଁ ହେଲା ଉଭୟ ଉଭୟଙ୍କୁ ଗାନ୍ଧର୍ବ ରୀତିରେ ଫୁଲମାଳ ଦେଇକି ବିବାହ କରିଦେଲେ ସରିଗଲା ବାହାଘର ଦମ୍ପତି ସମ୍ପତି ପାଇଣ ନୃପତି ଗଲା ଏକ ବର୍ଷ କାଳ ଗୋଟିଏ ବର୍ଷ ବିତିଗଲା ଏ ବର୍ଷକ ପରେ ତପତି ଗର୍ଭରୁ ଗୋଟିଏ ପୁଅଟିଏ ମଧ୍ୟ ଜନ୍ମ ହେଲା ଶାନ୍ତିରେ ଅଛନ୍ତି ଆରାମରେ ଅଛନ୍ତି ତପତି ସମ୍ବରଣ ଏବଂ କୁନି ପୁଅଟିଏ ଦାମ୍ପତ୍ୟ ଜୀବନ ସୁଖମୟ ଅଛି ସ୍ୱର୍ଗପୁରରେ ଦିନେ ସଭା ବସିଛି ଏ ସଭାରେ ହଠାତ୍ ନାରଦ ମୁନି ପହଞ୍ଚିଗଲେ ଡାକିଲେ ଦେବରାଜ ଇନ୍ଦ୍ର ଇନ୍ଦ୍ର କହିଲେ ହଁ କୁହନ୍ତୁ କହିଲା ଆଉ କ'ଣ ଦେବତାମାନଙ୍କର ଆଉ କ'ଣ ରହିଲା କହିଲା କାହିଁ କ'ଣ ହେଲା ନାଇଁ ତମ ଦେବତାମାନଙ୍କୁ ଆଉ କାହିଁ କିଏ ପୂଜା କରିବ ତମ ଦେବତାଙ୍କ କନ୍ୟାମାନଙ୍କୁ ତ ମର୍ତ୍ତ୍ୟର ମାନବମାନେ ବିବାହ କଲେଣି ଆଉ କ'ଣ ଅଛି ତମଠେ ଏତିକି ଶୁଣିବା ପରେ ଇନ୍ଦ୍ର ପଚାରିଲେ ଆରେ କିଏ ଦେବକନ୍ୟା ଗଲା କ'ଣ ହେଲା ବୁଝିଲ ସମସ୍ତେ ବୁଝିଲା ବେଳକୁ ଦେଖିଲା ବେଳକୁ ତପତି ସମ୍ବରଣଙ୍କୁ ବିବାହ କରିସାରିଲାଣି ଏବଂ ଗୋଟିଏ ପୁଅ ମଧ୍ୟ ହେଲାଣି ସବୁ ଦେବତାମାନେ କ୍ରୋଧ କଲେ ଇନ୍ଦ୍ର ଡାକିଲେ କହିଲେ ନାହିଁ ଏହା ଅସହ୍ୟ ଅସହ୍ୟ ହେବନି ଡାକିଲେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଯାକ ଆସିକି ପହଞ୍ଚ ଚାରି ମେଘ ଯାକ ଆସି ପହଞ୍ଚିଲେ ଅଣଚାଶ ଖଣ୍ଡ ପବନକୁ ଡାକିଲେ ଅଣଚାଶ ପବନ ଆସିକି ପହଞ୍ଚ ସବୁ ଅଣଚାଶ ଖଣ୍ଡ ପବନ ପହଞ୍ଚିଲେ କ'ଣ ଆଜ୍ଞା ମେଘର ମାଲିକ ତ ଇନ୍ଦ୍ର ନା
ବେଘ ପବନର ମାଲିକ, ଯାଅ ସମ୍ବରଣର ରାଜ୍ୟଟାକୁ ଭସ୍ମ କରିଦିଅ, ଯା ବର୍ଷା ଅନବରତ ତୁହାକୁ ତୁହା ବର୍ଷା ହଉ, ଅଣଶାସ ଖଣ୍ଡ ପବନ ବହୁ, ତାର ଯେମିତି ଘରଦ୍ୱାର କିଛି ରହିବନି, ଯାଅ ପବନ ମେଘ ସବୁ ତୁହାକୁ ତୁହା ଏତେ ଭୟଙ୍କର ହେଲା, ରାଜ୍ୟ ସାରା ଶ୍ମଶାନ ଭଳି ହେଇଗଲା, ପ୍ରଜାମଣ୍ଡଳୀ ସବୁ କିଏ କୁଆଡ଼େ ଛିନ୍ଛତ୍ର ହେଇ କିଏ କେଉଁଠି ମରିଗଲା କିଏ କେଉଁଠି, କେତେ କଷ୍ଟ। ତପତି ସମ୍ବରଣ ରାଜ୍ୟ ଛାଡ଼ି ନିଜ କୁନି ପୁଅଟିକୁ ଧରି ଜଙ୍ଗଲକୁ ଚାଲିଗଲେ। କ'ଣ ହେଲା ଆଜ୍ଞା, ଆଗେ ତ ରାଜ୍ୟ ହରା ହେଲେ, ତାପରେ ଆଉ କ'ଣ ହରାଇବାକୁ ପଡ଼ିବ, କ'ଣ ହରାଇବାକୁ ପଡ଼ିବ, ଦେବତାମାନେ କ'ଣ ଆହୁରି କ'ଣ ହରଣ କରି ନେଇଗଲେ, କ'ଣ ନେଲେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ତପତି ସମ୍ବରଣ ନିଃସ୍ୱ କିଛି ନାହିଁ। ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ଛୋଟିଆ ପତ୍ର କୁଡ଼ିଆଟିଏ କରି ନିଜ ସନ୍ତାନଟିକୁ ଧରି ତପତି ସମ୍ବରଣ ରହୁଛନ୍ତି। କିଛି ନାହିଁ, ଯିଏ ମାଗିଲେ ଏକ ପଇସାଟିଏ ମଧ୍ୟ ଦାନ କରିପାରିବେନି। ସମ୍ବରଣ ବସିଛନ୍ତି, ମନେ ମନେ ଭାବୁଛନ୍ତି, ଏଇ ହାତରେ କେତେ ବ୍ରାହ୍ମଣ ବୈଷ୍ଣବ କେତେ ଅତିଥି ଅଭ୍ୟାଗତଙ୍କୁ ମୁଁ ଏଇ ହାତରେ ଦାନ ପୁଣ୍ୟ କରିଛି, କିନ୍ତୁ ଆଜି ମୁଁ ନିଃସ୍ୱ। କରନ୍ତି କ'ଣ, ପ୍ରତ୍ୟେକ ଦିନ ଜଙ୍ଗଲକୁ କାଠ କାଟିବାକୁ ଯାଆନ୍ତି ରାଜା ସମ୍ବରଣ। କାଠ ଆଣନ୍ତି, ଯେଉଁ କାଠକୁ ଆଣନ୍ତି ନିକଟସ୍ଥ ବଜାରରେ ବିକ୍ରୟ କରନ୍ତି, ଯାହା ପଇସା ଦୁଇଟା ମିଳେ କିଛି ଖାଦ୍ୟ ଜିନିଷ ଆଣନ୍ତି। ସେଇ ଖାଦ୍ୟରେ ନିଜ ସ୍ତ୍ରୀ ତପତି ସମ୍ବରଣ ଏବଂ ତାଙ୍କ ସନ୍ତାନ କୁନି ଛୁଆଟି ଆରାମରେ ଚଳନ୍ତି। ଭଲ ହଉ ମନ୍ଦ ହଉ, ଦୁଃଖ ହଉ ସୁଖ ହଉ, ଚଳିଯାଆନ୍ତି। କଥାରେ କହନ୍ତିନି ଆଜ୍ଞା, ଆଜି ଯିଏ ରାଜନ୍ଦ୍ରା ଶନେ କାଲି ସେ ଫକୀର, ଆଜି ଯିଏ ରାଇଜର ରାଜା କାଲି ହୁଏ ପଥର ଭିକାରୀ। ଇଏ ତ ସମୟର ଗତି ନା, ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ, ଏଇଟା ସମୟର ଗତି। ତପତି ସମ୍ବରଣ କୁନି ଛୁଆ। ଇନ୍ଦ୍ର ଦେଖିଲେ କହିଲେ କ'ଣ ହେଲା, ଆରେ ତା ରାଜ୍ୟ ସିନା ମୁଁ ଉଡ଼େଇଦେଲି, ବର୍ଷା ବିତ୍ପାତ ବାତ୍ୟା ଭୂମିକମ୍ପ ଏଗୁଡ଼ାକୁ ସବୁ ପଠେଇଲି ସିନା, ସବୁ ପ୍ରଜାମଣ୍ଡଳୀ ନଷ୍ଟ ହେଲେ, ଆର ତ କିଛି କ୍ଷତି ନାହିଁ, ଇଏ ତ କାଠ କାଟିଲା ଜଙ୍ଗଲରେ ଆରାମରେ ରହିଲା, ଅସୁବିଧା କ'ଣ ହେଲା? ଦେବତାମାନେ କହିଲେ କ'ଣ କରିବା, କହିଲା ନାଇଁ ନାଇଁ, ତାକୁ ଆହୁରି କଷ୍ଟ ସହିବାକୁ ପଡ଼ିବ, ସିଏ ଯେଉଁ ଭୁଲ କରିଛି ସମ୍ବରଣ। କ'ଣ କଷ୍ଟ ଦେଖନ୍ତୁ, ଦିନେ ସମ୍ବରଣ କାଠ କାଟି ଆଣି ବଜାରରେ ବିକ୍ରି କରି ବସିଛନ୍ତି, ତାଙ୍କ ପତ୍ର କୁଡ଼ିଆରେ ଛୋଟିଆ ସଂସାରକୁ ନେଇ ସୁଖରେ ବସିଛନ୍ତି। ଏତିକି ବେଳେ ହଠାତ୍ ଜଣେ ବ୍ରାହ୍ମଣ ସିଆଡ଼ୁ ଗାଇ ଗାଇକି ଆସିଲେ, ରାଜା ସମ୍ବରଣଙ୍କର ଜୟ ହଉ। ରାଜା ସମ୍ବରଣ କହିଲେ, ଆରେ ମୋତେ ଏଠି କିଏ ଚିହ୍ନିଲା, ମୋତେ ରାଜା ବୋଲି କାହିଁ ସମ୍ବୋଧନ କରୁଛନ୍ତି? ବ୍ରାହ୍ମଣ ଜଣେ ଆସିଲେ, ଠିଆ ହେଲେ, କ'ଣ ଆପଣ ରାଜା ସମ୍ବରଣ? କହିଲେ, ରାଜା ଥିଲି, ଏବେ ଆଉ ରାଜା ନାହିଁ, ମୁଁ ଖାଲି ସମ୍ବରଣ, କ'ଣ ଅଛି କହୁନାହାନ୍ତି? କହିଲା, ନାହିଁ ମୁଁ ଶୁଣିକି ଆସିଲି ତ, ଯାହା ହେଲେ ବି ରାଜା ସମ୍ବରଣଙ୍କ ଭଳି ଦାନୀ କେହି ନାହାନ୍ତି, ଆପଣଙ୍କ ଭଳି ପୁଣ୍ୟାତ୍ମା କେହି ନାହାନ୍ତି, ମୁଁ ଶୁଣିକି ଆସିଲି। ହେ ରାଜା, ଦେଖୁଛ ମୋ ଡାହାଣ ହାତଟି ନାହିଁ, ଦେଖନ୍ତୁ ଗୋଟିଏ ହାତ ମୋର, ମୋ ଡାହାଣ ହାତଟି ଯେତେବେଳେ କଟିଗଲା ମୁଁ ଶିବଙ୍କୁ ପ୍ରାର୍ଥନା କଲି, ଶିବଶଙ୍କର କହିଲେ ଯଦି ନିଜ ଇଚ୍ଛାରେ କେହି ନିଜର ଡାହାଣ ହାତକୁ କାଟିକି ତୁମକୁ ଦାନ କରେ, ସେଇ ହାତଟିକୁ ଲଗେଇଦେଲେ ତୁମ ଡାହାଣ ହାତ ଫେରିଆସିବ। ରାଜନ, ମୁଁ ତ କହିପାରୁନି, ଆପଣଙ୍କ ଡାହାଣ ହାତଟା ମୋତେ କାଟିକି ଦିଅନ୍ତୁ। ସମ୍ବରଣ କହିଲେ, ଆରେ ହେ, ଏତେ ଦାନ କରୁଥିଲି କିଛି ତ ନଥିଲା ନା, ଆଜି ମୋତେ ଗୋଟେ ଶ୍ରେଷ୍ଠ ଦାନର ମୌକା ମିଳିଲା। ହେ, ଯେଉଁ କୁରାଢ଼ୀରେ କାଠ କାଟନ୍ତି ସେଇ କୁରାଢ଼ୀଟା ବାମ ହାତରେ ଧରିଲେ, ଯେତେବେଳେ ଡାହାଣ ହାତକୁ ହାଣିବାକୁ ଯାଆନ୍ତି, ତପତି ଆସିକି ହାତକୁ ଧରିଲା, ନାଇଁ କ'ଣ କରୁଛ, ଯଦି ତୁମେ ଡାହାଣ ହାତଟା ଦେଇଦେବ କାଲି ସକାଳେ କାଠ କାଟିବ କେମିତି, କାଠ ନ କାଟିଲେ ଆମେ ମା ଛୁଆ ତୁମେ ଆମେ ଚଳିବା କେମିତି, ଦିଅନି, ସେ ବ୍ରାହ୍ମଣ ବୋଧେ ମାୟାବୀ, ତାକୁ ଫେରେଇ ଦିଅ। ସମ୍ବରଣ କହିଲେ, ନାଇଁ ତପତି ସେମିତି କୁହନି, ମୁଁ ଦେବି, ବ୍ରାହ୍ମଣ ମାଗୁଛନ୍ତି ମାନେ ମୁଁ ଦେବି,
ଡାହାଣ ହାତ ନିଶ୍ଚିତ ଦେବି, ତମେ ଘୁଚି ଯାଅ ମୋ ପାଖରୁ। ତପତିକି ଆଡ଼ କରି କୁରାଢ଼ୀଟି ଧରିଲେ, ନିଜ ହାତରେ ଚୋଟ ବସେଇ ଦେଲେ, ହାତଟି ଛିଡ଼ି ପଡ଼ିଲା। ବାଁ ହାତରେ ନିଜ ଡାହାଣ ହାତକୁ ଟେକିଲେ ବ୍ରାହ୍ମଣ ଗୋସେଇ, ବାମ ହାତରେ ଦାନ ଦେଉଛି, ଖରାପ ଭାବିବେନି, କାରଣ ଲୋକମାନେ ଦାନ ଡାହାଣ ହାତରେ କରନ୍ତି। ଆପଣ ତ ମୋ ଡାହାଣ ହାତ ମାଗି ନେଲେ ନା, ମୁଁ କେଉଁ ହାତରେ ଦାନ ଦେବି, ବାମ ହାତରେ ଦେଉଛି ଗୋସେଇ, ନିଅନ୍ତୁ। ବ୍ରାହ୍ମଣ ଜଣଙ୍କ ହାତଟିକୁ ଧରିଲେ, ଏମିତି ଲଗେଇ ଦେଲେ, ହାତଟି କହଁଳି ଆସିଲା ସତକୁ ସତ ତାଙ୍କର। ଜୟ ରାଜା ସମ୍ବରଣଙ୍କର ଜୟ କହି ବ୍ରାହ୍ମଣ ଚାଲିଗଲେ। ତପତି କାନ୍ଦୁଛି, ସମ୍ବରଣ କାନ୍ଦୁଛନ୍ତି, କ୍ଷତ ଜାଗାରେ କିଛି ପତ୍ରର ରସ ଆଣିକି ଲେପ ଲଗେଇ ଦେଉଛି ତପତି। ଠିକ ଏତିକି ବେଳେ ଦୂରରୁ ଆଉ ଜଣେ ଡାକ ଶୁଭିଲା, ଜୟ ରାଜା ସମ୍ବରଣଙ୍କର ଜୟ। ସମ୍ବରଣ କହିଲେ, ହେଇ ତପତି, ପୁଣି କିଏ ଜଣେ ଆସିଲାଣି, ଦେଖିଲ କେଡ଼େ ଭାଗ୍ୟ ଆଜି ଆମର, ଆଜି ଆମ ପାଖକୁ ସବୁ ଅତିଥିମାନେ ଆସୁଛନ୍ତି, କେଡ଼େ ଭାଗ୍ୟ। ଆଉ ଜଣେ ବ୍ରାହ୍ମଣ ଆସିଲେ, କ'ଣ କରିଛନ୍ତି ଜାଣିଛନ୍ତି, କୋଳରେ ଧରିଛି ଗୋଟିଏ ମଲା ଛୁଆ। ଏ ବ୍ରାହ୍ମଣ ଜଣକ ଆସୁଛନ୍ତି, ମଲା ଛୁଆଟିଏ ଧରିଛନ୍ତି। ଆପଣ ରାଜା ସମ୍ବରଣ? ମୁଁ ରାଜା ଥିଲି ଆଜ୍ଞା, ଏବେ ରାଜା ନାହିଁ। ଓହୋ, ତାହେଲେ ମୁଁ ଫେରିଯିବି, ବ୍ରାହ୍ମଣ କହିଲେ। ନାହିଁ ନାହିଁ, ଫେରିବା କଥା କହନ୍ତୁନି, କାହିଁ କହିଲେ, ମୁଁ ରାଜା ନାହିଁ ସିନା, କିନ୍ତୁ ମୁଁ ହିଁ ସମ୍ବରଣ। କହନ୍ତୁ କ'ଣ ଦରକାର ଆପଣଙ୍କର, କ'ଣ ସେବା କରିପାରେ? ବ୍ରାହ୍ମଣ କହିଲେ, ହେ ରାଜା, ମୋ କୋଳରେ ମୋ ଛୁଆଟିକି ଦେଖୁଛ, ମୋ ଛୁଆଟି ଆଜି ସକାଳୁ ମରିଗଲା। ମୁଁ ଶିବଙ୍କ ପାଖରେ ଯାଇକି ଅଧିଆ ପଡ଼ିଲି, ଶିବ ମୋତେ କହିଲେ, ଯଦି କୌଣସି ପିତା ବା କୌଣସି ବାପା ତା ନିଜ ସନ୍ତାନକୁ, ନିଜ ପୁଅକୁ ନିଜ ହାତରେ ହାଣି ତା ରକ୍ତ ଆଣିକି ତମ ଛୁଆ ମୁଣ୍ଡରେ ବୋଳି ଦିଏ, ତାହେଲେ ତମ ଛୁଆ ବଞ୍ଚିବ, କେଉଁ ବାପ ତା ଛୁଆକୁ ହାଣିବ? ମୁଁ ଶୁଣିଲି ରାଜା ସମ୍ବରଣ କୁଆଡ଼େ ଧର୍ମ ପ୍ରାଣ, ମୋ ଛୁଆକୁ ବଞ୍ଚେଇ ଦିଅ ରାଜା। ସମ୍ବରଣ କହିଲେ, ହେ ଭଗବାନ, ଶେଷରେ ଏକଥା ବି ଦେଖିବାକୁ ଥିଲା, ତପତି ନିଜ ଛୁଆକୁ ଏମିତି କୋଳରେ ଧରୁଛି, କଲା ନାହିଁ ମୁଁ ଦେବିନି। ସମ୍ବରଣ କହିଲେ, ଡାହାଣ ହାତ ତ ନାହିଁ ନା, ଏମିତି ବାଁ ହାତ ବଢ଼େଇ ଦେଲେ। ତପତି, ଦିଅ, ମନା କରନି। ଆରେ ଏ ତନୁ ଦଗ୍ଧ ହେଲେ ହେବ ତ ଖାର, ମଣିଷ ମରିଗଲା ପରେ ସରିଗଲା, ଆମରି ଛୁଆ ନା, ଆମେ ଦାନ ଦବା, ଅସୁବିଧା କ'ଣ ହେଲା? ତପତି, ମନା କରନି, ଦିଅ। ମା ମନ ନା, ନାଇଁ ମୁଁ ଦେବିନି, କହିଲା ଦିଅ ତପତି, ମନା କରନି। ବା ହାତରେ ଟାଣି ଆଣିଲେ ତପତି କୋଳରୁ ନିଜର ପୁଅ, ଡାକିଲେ, ତପତି ତମେ କ'ଣ ଭାବୁଛ ମୋ ବାପ ମୋ ଅନ୍ତର କାନ୍ଦୁନି, କିନ୍ତୁ ତଥାପି ମୋ ଅନ୍ତର ଭିତରେ ଟିକେ ହସର ରେଖା ଫୁଟେ, କାହିଁକି ଜାଣିଛ, ମୋ ଛୁଆ ଆଜି ବ୍ରାହ୍ମଣଙ୍କ କାମରେ ଲାଗିବ, ମୋ ଛୁଆର ଜୀବନ ବଦଳରେ ଗୋଟିଏ ବ୍ରାହ୍ମଣ ସନ୍ତାନ ଆଜି ଜୀବନ ପାଇବ, ଆଠୁ ବଡ଼ କଥା କିଛି ନାହିଁ। ତପତି ଛୁଆକୁ ଶୁଆଇ ଦେଲେ, ତପତି ଘୁଚିଗଲା ସେପଟେ, କହିଲା ନାଇଁ ମୁଁ ଏଠି ରହିପାରିବିନି, ଘୁଚିଗଲା ସେପଟେ, କହିଲା ତମେ ପଳେଇ ଯାଅ ସିଆଡ଼େ। ନିଜ ହାତରେ ଯୋଉ କୁରାଢ଼ୀରେ କାଠ ହାଣନ୍ତି, ବା ହାତରେ ଧରିଲେ, ହେ ବ୍ରାହ୍ମଣ ଦେବତା, ଏ ଛୁଆଟା ତଳେ ଶୋଇଛି, କୁନି ଛୁଆଟେ, ହେ ସମ୍ବରଣ ଚିନ୍ତା କଲେ ମୁଁ କେମିତି ହାଣିବି, ଆଖି ଦିଟାକୁ ବନ୍ଦ କରିଦେଲେ, କହିଲେ ମୋତେ ସାହସ ଦିଅ ପ୍ରଭୁ, ମୁଁ ବାପ ହି ଆଜି ନିଜ ପୁଅ ପାଖରେ ରାକ୍ଷସ ପାଲଟି ଯାଇଛି, ମୋତେ ସାହସ ଦିଅ। ଏତିକି କହି ନିଜ କୁରାଢ଼ୀଟା ଏମିତି ବା ହାତରେ ଉଠେଇ ଯେତେବେଳେ ପକେଇ ଦିଅନ୍ତି ଗୋଟିଏ ଛୋଟ, ମୁଣ୍ଡ ଗଣ୍ଡି ଅଲଗା ହେଇଗଲା, ଛୁଆଟା ମରିଗଲା। ବା ହାତରେ ରକ୍ତ ଆଣୁଥାନ୍ତି, ଧାର ଧାର ଲୁହ ବହୁଥାଏ, ଏ ରକ୍ତ ଆଣି ତା ମଲା ଛୁଆ ମୁଣ୍ଡରେ ବୋଳି ଦେଲେ, ହଠାତ୍ ଛୁଆଟା ଜୀବନ ପାଇ ଉଠିଲା, କୁଆଁ କୁଆଁ କାନ୍ଦିଲା, ବ୍ରାହ୍ମଣର ସନ୍ତାନ, ବ୍ରାହ୍ମଣ ନେଇ ଆନନ୍ଦରେ ଚାଲିଗଲା ଛୁଆଟିକୁ ନେଇ। ସନ୍ତାନ ଗଲା, ହାତ ଗଲା, ଏଇଠି ତପତି ଚିନ୍ତା କଲା, ଧନ୍ୟ ମୋ ସ୍ୱାମୀ, ଧନ୍ୟ ଧନ୍ୟ ତମେ ଦାନବୀର ସମ୍ବରଣ, କିଛି ଲୋଭ ନାହିଁ ତମର, ଏଭଳି ସ୍ୱାମୀ ପାଇଁ ମୁଁ ଗର୍ବିତା, ମୁଁ ଗର୍ବ କରୁଛି ମୋ ସ୍ୱାମୀକୁ ନେଇ, ତପତି ଚିନ୍ତା କରୁଛି। ହଠାତ୍ ଜଣେ ବ୍ରାହ୍ମଣ ଆସିଲେ, ପୁଣି ଜୟ ରାଜା ସମ୍ବରଣଙ୍କର ଜୟ, ସମ୍ବରଣ ଅନେଇଲେ,
ଆଉ କ'ଣ ଅଛି ମୋ ପାଖରେ? ହାତ ତ ଯାଇଛି, ମୋ ପୁଅ ଗଲା, କ'ଣ ଦେବି? ଏ ବ୍ରାହ୍ମଣ କହୁଛନ୍ତି, ଦେଖୁଛ ସମ୍ବରଣ, ମୁଁ ଅନ୍ଧ, ମୋର ଆଖି ନାହିଁ, ତମ ଆଖି ଯୋଡ଼ିକ ମୋତେ ଦାନ କର। ଲୋକ କହନ୍ତି ନେତ୍ରଦାନ ମହାପୁଣ୍ୟ, ଦାନ କର। ନିଜ ହାତରେ ମଧ୍ୟ ଆଖି ଯୋଡ଼ିକୁ ତାଡ଼ିକି ଦେଇଦେଲେ। ଏଇଠି ତପତି ଡାକିଲା ନିଜ ବାପାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ, ବାବା କେତେ ଝିଅର ଦୁଃଖ ଦେଖିଲେ ତମ ମନ ଶାନ୍ତି ହବ? ହେ ଦେବମଣ୍ଡଳୀ, ମୁଁ ତମରି କନ୍ୟା, ତମମାନଙ୍କର ଝିଅ, କାହିଁକି ମୋତେ ଏତେ ଦୁଃଖ ଦଉଛ? ମୋ ଦୁଃଖ ହରଣ କରିନିଅ, ବହୁତ ଦୁଃଖ ଦେଲଣି, ମୋ ସ୍ୱାମୀ ବହୁତ କଷ୍ଟ ପାଇଲେଣି, କାହିଁକି କଷ୍ଟ ଦଉଛ? ଏମିତି ହାତ ଯୋଡ଼ି କହିବା ପରେ ସୂର୍ଯ୍ୟ ଦେବତାମାନଙ୍କ ପାଖରେ କ୍ଷମା ମାଗିଲେ। ତାପରେ ସବୁ ଦେବତାମାନେ ଏକାଠି ହେଇ ମୃତ ସନ୍ତାନକୁ ଜୀବଦାନ ଦେଲେ, ହାତଟି ଫେରିଲା, ଚକ୍ଷୁ ଫେରିଲା। ସବୁ ଦେବତାମାନେ କହିଲେ, ତମ ଦାନରେ ଆମେ ସନ୍ତୁଷ୍ଟ ହେଇଛୁ, ସମ୍ବରଣ ତମ ଭଳି ଦାନୀ କେହି ନାହାନ୍ତି, ତମ ଜୀବନ ସୁଖରେ ବିତୁ, ଜୟ ତପତି ସମ୍ବରଣଙ୍କର ଜୟ। ଦେବତାମାନେ ଜୟଧ୍ୱନି ଦେଲେ, ରାଜ୍ୟ ପୁଣି ଫେରି ପାଇଲେ, ରାଜା ହେଲେ। ସମ୍ବରଣ ନା ଆଜି ପର୍ଯ୍ୟନ୍ତ ଅମ୍ଳାନ ଅକ୍ଷରରେ ଆଜି ପର୍ଯ୍ୟନ୍ତ ରହିଲା। ଆଜି ତ ସାଧୁବାଣୀର ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି ଘରେ କିଛି ଅଶୁଭ ଫଳ ଘଟୁଥାଏ, ବାରମ୍ବାର ଅନର୍ଥ ହେଉଥାଏ, ମନେ ରଖନ୍ତୁ, ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଏବଂ ଗଣେଶଙ୍କ ପାଖରେ ମୁଗ ଲଡ଼ୁ ଭୋଗ ଲଗାନ୍ତୁ, ଏବଂ ବୁଧବାର ଦିନ ଗୋମାତାକୁ କିଛି ଘାସ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭ ଫଳ ଦୂରେଇ ଯିବ। ପରୀକ୍ଷା କରନ୍ତୁ, କେତୋଟି ବୁଧବାର କରନ୍ତୁ, ନିଶ୍ଚିତ ଧୀରେ ଧୀରେ ଅଶୁଭ ଫଳ ଦୂରେଇ ଯିବ। ଏହା ପାଳନ କଲେ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି ଗୁରୁ ଗୋବିନ୍ଦାୟ ନମଃ।